ଶୁକ୍ରବାର ମଧ୍ୟାହ୍ନରେ ଶ୍ରୀମନ୍ଦିରରେ ଏକ ଅଘଟଣ ଘଟିଥିବା ଶୁଣିବାକୁ ମିଳୁଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିବା ମଧ୍ୟପ୍ରଦେଶର ମନୋହରଲାଲ ରାଇ କେଓର ନାମକ ଜଣେ ଭକ୍ତଙ୍କ ଶ୍ରୀମନ୍ଦିର ଭିତରେ ଶନିବାର ଦିନ ମୃତ୍ୟୁ ଘଟିଛି ପୁରୀ ଆସି ଶ୍ରୀମନ୍ଦିର ଭିତରକୁ ମଧ୍ୟ ସେ ଯାଇଥିଲେ ତେବେ ମହାପ୍ରଭୁଙ୍କ ନୀତି ଅନୁଷ୍ଠିତ ହେବା କାରଣରୁ ଭିତର ଦ୍ୱାର ବନ୍ଦ ରହିଥିଲା ତେଣୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରିଥିଲେ ଦ୍ୱାର ଖୋଲିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅନ୍ୟ ଭକ୍ତଙ୍କ ସହ ମନୋହର ପରିବାର ସହ ଜଗବନ ମଧ୍ୟକୁ ପ୍ରବେଶ କରିଥିଲେ ତେବେ ମନୋହର ମହାପ୍ରଭୁଙ୍କ ଦର୍ଶନ କରିବା ସମୟରେ ଅଚେତ ହୋଇ ସଙ୍ଗେ ସଙ୍ଗେ ତଳେ ପଡ଼ିଯାଇଥିଲେ ତାଙ୍କୁ ସେଠାରେ ଉପସ୍ଥିତ ଥିବା ସୁରକ୍ଷା କର୍ମୀ ଉଦ୍ଧାର କରି ଶ୍ରୀମନ୍ଦିର ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ ଡାକ୍ତର ତାଙ୍କୁ ସେଠାରେ ଚିକିତ୍ସା କରି ମୃତ ଘୋଷଣା କରିଥିଲେ ପରେ ଖବର ପାଇ ସିଂହଦ୍ୱାର ପୋଲିସ ମେଡିକାଲରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ